ବର୍ତ୍ତମାନ ବାପାଙ୍କ ମୁଦରେ ପଡିକି ତଡକା ଆଉ ପରିବେ ଏକାଥରେ ମିଶେଇ ଦେଇଥିଲି, ସେ ପୁରା ହେଇଯାଇଛି ସୁପ୍। मम्मी हमरो मसाला बाटी दे छुंती, आ का कष्ट करिया पडियो। देखु तो ये पौधा है। हाय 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 हाय। हेलो फ्रेंड्स, वेलकम माय यूट्यूब चैनल लिजाएक्सप्रेस। तो वर्तमान मु तड़का बनाया को जाउ छी। ମୋତେ ତଡ଼କା ମୁଁ ଦୁଇ ତିନି ଘଣ୍ଟା ବତୁରି ଦେଇଥିଲି ପାଣିରେ। ଏବେ ପରିବା ଆଉ ତଡ଼କାକୁ ଏକାଠି ମିଶାଇ ପ୍ରେସର ଦେବା, ତା'ପରେ ପାଣି ଢାଳିବା, କିଛି ଲୁଣ ହଳଦୀ ଗୋଳେଇକି ପ୍ରେସର ଦେଇଦେବା। ସଦର ଖାସ ହସୁଛି, ଖାସ ହସୁଛି। ମାୟା ଗୋଟେ ମାୟା, ଆମେ ଶହେ ଏଗାରଟା ବାଟ ରଖିଛ, ତାର ସେ ଶହେ ଗୋଟେ ରାତି ଚଲେଇବ ଗହଳ। ମମି ଆମର ମସଲା ବାଟି ଦେଇଛନ୍ତି, ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି, କିନ୍ତୁ ଖଦଡ଼ା ହେଇଛି ଆଉ ଟିକେ ବଟା ହବ। ବର୍ତ୍ତମାନ ବାପାଙ୍କ ମୁଦରେ ପଡିକି ତଡକା ଆଉ ପରିବା ଏକାଥରେ ମିଶେଇ ଦେଇଥିଲି, ସେ ପୁରା ହେଇଯାଇଛି ସୁପ୍। ନୂଆ ଷ୍ଟାଇଲରେ ତଡକା ଅଧିକ ଲାଗିଲେ ପାଇଯ ଫୁଟାଣିଆ, ସାନ ଫୁଟାଣିଆ, ବଡ ବି ଫୁଟାଣିଆ, ଦୁଇଟା। ତୁ ଲୁଣା ପଚାରିଲା, ତୁ କୋଉ ଦିନ ଘରକୁ ଯିବୁ ନା ବୁଝିଲୁ, ତୋଠୁ ଲୁଣା କିଛି ପାରିବୁ, ସିଏ ଆମ ପାଇଁ ରୋଷେଇ କରିଛନ୍ତି ଆମେ ଛୁ ଖାଇ ଭଲ ଲାଗେ, ସିଏ ଅନେଇ ନେବ ଆଉ କ'ଣ କରିବୁ। ଏବେ ଏତେ ପାଣି ସବୁ ମିଶେଇ ଦେଲି, ତୁ ଭାଇଥାନ୍ତୁ କି ଆରେ ପରିବା ପକେଇବି ଦେଇ ନା। ହଁ ଏତିକି ପାଣି ସରିଲା, ଟିକେ ହେଇଗଲା, ଟିକେ ଫୁଟିଲେ ଗଡ଼ା ହେଇଯିବ। ଆରେ କାର ତ ମୁହଁରୁ ପୋଛୁନୁ, ଲହୁଣୀ ଲଗେଇଲା, ଲହୁଣୀ ତ ଖାଇବାର ନାହିଁ, ବାନ୍ତି କରିକି ଲହୁଣୀ କରିଦଉଛି।
कौन हो इसे ठी है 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 या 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 ता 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 मांकड़ा